ସାଙ୍ଗମାନେ, ଆଜି ନା ମୁଁ ଗୋଟେ ବୟସ୍କ ଲୋକଙ୍କୁ ବଜାରକୁ କାମ କରିବାକୁ ଯିବାରେ ଦେଖିଲି। ଆଉ ମୁଁ ଦେଖିକି ଭାବିଲି କି ଏଇ ବୟସରେ ଆମେ ଯଦି ବାହାରକୁ ଯାଇକି ଖଟିବା, ତାହେଲେ ଆମର ଅବସ୍ଥା କ'ଣ ହେବ? ସେ ଲୋକଟିର ବି ଭୁଲ ଥିବ। ଭୁଲ ତାର ଏଇଆ କି ଯେତେବେଳେ ସେ ୟଙ୍ଗ ଥିଲା, ସେତେବେଳେ ସେ ଖଟି ନଥିବ। ଯଦି ବି ଖଟିଥିବ, ଯେତିକି ଇନକମ୍ କରିଥିବ, ସବୁ ଖାଇ ପିଇକି ସବୁ ସାରି ଦେଇଥିବ। ଯେତିକି ଦରକାର ସେତିକି ସେ ଇନକମ୍ କଲା, ଖାଇଲା, ପିଇଲା, ଆରାମସେ ରହିଲା, କିନ୍ତୁ ଭବିଷ୍ୟତ ପାଇଁ କିଛି ରଖିଲାନି, ଯାହାଫଳରେ ଆଜି ସେ ବାହାରକୁ ପାଦ କାଢ଼ିଛି। ଆଉ ବାହାରକୁ ପାଦ କାଢ଼ିବାର କାରଣ ସେ ନିଜେ ହିଁ, ଆଉ କେହି ନାହିଁ। କେହି ଆଣିକି ଦେବେନି। ନିଜେ ଯଦି ଆମେ ଖଟିବାନି, ଯଦି ଆମେ ପରିଶ୍ରମ କରିବାନି, କେହି ଆମକୁ ପାଦ ତଳେ ଉଜାଡ଼ିକି ଦେବେନି। ସେଥିପାଇଁ ବଡ଼ ବୟସ ଥିଲାବେଳେ ଖଟିବା, ପରିଶ୍ରମ କରିବା, ଭବିଷ୍ୟତ ପାଇଁ ରଖିବା, ଯେମିତି ବୁଢ଼ା ବୟସରେ ଏମିତି ବାହାରକୁ ଯାଇକି ଖଟିବାକୁ ପଡ଼ିବନି। ରହିଲି, ଜୟ ଜଗନ୍ନାଥ।